ଆପଣ ପରିଚୟଟା ମ୍ୟାମ୍? ମୋର ନାଁ ଗୀତା ବାଗ, ମୁଇଁ ସମ୍ବଲପୁର ହୀରାକୁଦରୁ ଆସିଛେ। ଆପଣ କ'ଣ ପାଇଁ ଆସିଛନ୍ତି? ନିଆଁ ପାଇଁ ଆସିଛି, ପ୍ରମିଳା ମା ପାଖକେ ଆସିଛେ। କ'ଣ ଆପଣ କ'ଣ ପାଇଁ ନିଆଁ ପାଇଁ ଆସିଛନ୍ତି? ମୋର ଛୁଆ ପାଇଁ ନିଆଁ ମାଗିବା ପାଇଁ ଆସିଛେ। କ'ଣ ହେଇଛି ଆପଣ? ମୋର ସ୍ୱାମୀ ମୋତେ 8 ବର୍ଷ ହେଲା ଭଲ ପାଇକି ପୁରା ରିଲେସନରେ ରଖିଲା, ତାପରେ ଛୁଆ ହେଲା ପରେ ସେ ଅଲଗା ଆଡ଼େ ବିହା ବୋଲି ପ୍ରସ୍ତୁତି ଚାଲିଛି ତାର। କେଉଁଠି ବାହା ହେଉଛନ୍ତି ଆଉ କେଉଁଠି କ'ଣ ବିଷୟ? ଏବେ ତାର ତ ନିର୍ବନ୍ଧ ସରିସାରିଛି ରେଡ଼ାଖୋଲ ସାଇଡ଼ରେ, ଏବେ ବାହା ହେବା ପାଇଁ ଏଇ ଦଶହରା ଭିତରେ ଏଇ ନଭେମ୍ବର ଡିସେମ୍ବର ଆଡ଼େ ବାହା ପାଇଁ ତାର ଚାଲିଛି। ଆପଣ କେମିତି ଜାଣିଲେ ବାହା ହେଉଛନ୍ତି? ବାହା ହେଉଛନ୍ତି ବୋଲି ଲୋକରୁ ଶୁଣିଲି, କହିଲେ ମୋତେ। ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି କି ମୋର ଛୁଆକୁ ତାର ବାପାର ପରିଚୟ ମିଳୁ ଆଉ ନ୍ୟାୟ ମିଳୁ ମୋର ଛୁଆକେ, ସେଥିଲାଗି ମୁଇଁ ପ୍ରମିଳା ମା ପାଖକେ ବି ଆସିଛେ। ଆପଣ କ'ଣ ଛୁଆ କ'ଣ ପୁଅ ନା ଝିଅ? ଝିଅ ହେଇଛେ। ଆପଣ ଏ ବିଷୟରେ କାହାକୁ ଅବଗତ କରିଛନ୍ତି ଥାନା ଅଫିସର? ହଁ, ଥାନାରେ କେସ୍ ବି ଦେଇଛି, କୋର୍ଟରେ ବି କେସ୍ ଚାଲିଛି। ମୁଁ ଏଇ ଚାହୁଁଛେ କି ମୋର ଛୁଆକେ ନ୍ୟାୟ ମିଳୁ ଚାହୁଁଛେ, ଲେକିନ୍ ସେମାନେ ବହୁତ ବଡ଼ ବଡ଼ ଲୋକମାନଙ୍କୁ ହାତ ଧରିଛନ୍, କୋର୍ଟରେ ମୁଇଁ ଗଲେ ମୋତେ ନ୍ୟାୟ ନେଇ ମିଳେ ବୋଲି ମୁଇଁ ଭାବି ସାରିଲିନ। ସେମାନେ ଭିତରେ ଭିତରେ ସବୁ ତାଙ୍କର କାମ ଚଲେଇଛନ୍, ଲେକିନ୍ ମୋର କଥା କେହି ଶୁଣବାର ନାହିଁ। ସେ ଜେଲ୍ରୁ ବାହାରିଲା ପରେ ବି ମୋର କିଛି ସୁବିଧା ଅସୁବିଧା କେହି ମୋତେ ପଚାରବାର ନାହିଁ। ବହୁତ ଲୋକେ ମ୍ୟାଡ଼ାମମାନଙ୍କ ନିକେ ବି ଗଲିନ, ସେମାନେ ବି ମୋତେ ସବୁ କରିଦେମୁ କରିଦେମୁ କହୁଛନ୍, ଏବେ ତ ବି ମୋତେ କିଛି ଇନଫର୍ମ ନାହିଁ ଦେବାର, ତାହେଲେ କାଣା ହେବା ଆଗକେ କାଣା କର୍ମି ବୋଲି ମୋତେ କେହି ପଚାରବାର ନାହିଁ। ସେଥିଲାଗି ବୋଲି ସବୁଆଡ଼ୁ ବୁଲି ବୁଲି ଲାଷ୍ଟକେ ବରହମପୁର ଆସିଲି, ମା ପାଖକେ ଆସିଛେ। ମା ନ ମୋତେ ନ୍ୟାୟ ମିଳିବା ବୋଲି ମୁଇଁ ଆସିଛେ, ସବକୁ ନ୍ୟାୟ ଦେଉଛନ୍, ମୋ ଛୁଆକେ ବି ନ୍ୟାୟ ଦେବେ ବୋଲି ମୁଇଁ ସେଇ ଆଶାରେ ଆସିଛେ। ପ୍ରମିଳା ମା ଆପଣଙ୍କୁ ନ୍ୟାୟ ଦେବେ? ହଁ, ପ୍ରମିଳା ମା ଦେବେ, ପୁରା ସିଓର ଦେବେ, ଭରସାରେ ମୁଁ ଆସିଛି ମା ପାଖକେ। ମୋତେ କେହି ଆଡ୍ରେସ୍ ଦେଇନାହାନ୍ତି, ମୁଁ ନିଜେ ୟୁଟ୍ୟୁବରୁ ଦେଖିକି ଆସିଛେ। ହେଲେ ସେ ସେତେବେଳେ ଜାଣିନଥିଲା କି ସେତେବେଳେ ପ୍ରେମ କରିଦେଲା, 8 ବର୍ଷ ହେଇଗଲା, 8 ବର୍ଷ ପରେ 2ଟା ଛୁଆକୁ ନଷ୍ଟ କରିଦେଲା। ନଷ୍ଟ କରିସାରିଲା ପରେ ଏବେ ଆସିଲା କ'ଣ ଗୋଟେ, ଏବେ ଯେତେବେଳେ 2ଟା ପିଲା ନଷ୍ଟ କରିସାରିଲା ପରେ ହେଲେ ମଧ୍ୟ ତା'ର କାଗଜପତ୍ର ତଥ୍ୟ ଆମ ପାଖରେ ଅଛି। ବର୍ତ୍ତମାନ ଝିଅ ଏବେ ବରହମପୁର ଆସିକରି ପହଞ୍ଚିଛି, ଏବେ ମୋତେ ଲିଖିତ ଆକାରରେ ଦେବ, କାଗଜପତ୍ର ଦେଲେ ମୁଁ ଯିବି ସମ୍ବଲପୁର, ଝିଅ ପାଇଁ ସହଯୋଗ କରିବି, ଆଗ କାଉନ୍ସିଲିଂ କରିବି, ତାପରେ ଯାଇକିରି ମାନେ ଯାହା ଝିଅ କହୁଛି ତା'ର ବ୍ୟବସ୍ଥା ବୁଝିବି, ଥାନାରେ ବୁଝିବି, ସମ୍ବଲପୁର ଥାନାରେ। ଏତିକି ଗୋଟେ ଲିଖିତ ଦେଲା, ମାନେ ଦେଲା ପରେ ଦେଖିଲି ସବୁ ତଥ୍ୟ। ସେତେବେଳକୁ ପ୍ରେମ 8 ବର୍ଷ ହେଲା କରିଥିଲା, ମନ୍ଦିରରେ ନେଇକିରି ସିନ୍ଦୁର ପିନ୍ଧେଇଛି, ତାପରେ ସିନ୍ଦୁର ପିନ୍ଧେଇକିରି ତାପରେ ଆସି ତା ସହିତ ସମ୍ପର୍କ ରଖିଛି। ସେ ପିଲା ପିଲାର ପରିଚୟ କଥା କହିଲେ, ପିଲାର ପରିଚୟ କଥା ମୋର ଦେବିନି ବୋଲୁଛି, ତାପରେ କେମିତି ଦେବନି ଭାଇ? ସିଏ କ'ଣ ପାଇଁ ଦେବନି? କୋର୍ଟରେ ଚାକିରି କରୁଛୁ ବୋଲି କ'ଣ ତା'ର ତା କଥାରେ ନା କ'ଣ? କିନ୍ତୁ ନିଶ୍ଚୟ ଦେବ, ପିଲାର ବାପା କିଏ? ସିଏ 2-2ଟା ପିଲା ଯେଉଁ ନଷ୍ଟ କରିଛି, କାଗଜ ମୋ ପାଖରେ ପଡ଼ିଗଲାଣି। ଆଉ ଝିଅ ପେଟ ପିଲା ଗୋଟେ ଅଛି, 2-3 ମାସର ପିଲା, ଝିଅଟିଏ ହେଇଛି ବୋଲି ତାକୁ ଘୃଣା କରୁଛନ୍ତି। ମା ଗୋଟିଏ ପଟେ ଦୀପିକାଙ୍କର ନ୍ୟାୟ ପାଇଁ ତ ତାଙ୍କେ ବସିଛନ୍ତି, ତାଙ୍କର ତ ଅଲଗା ମୋଡ଼ ଅଛି, ଆଙ୍କର ଅଲଗା ମୋଡ଼ ଅଛି, ଏ ବିଷୟରେ କ'ଣ କହିବେ? କେମିତି ମୋଡ଼ ଅଲଗା? ଡାଇରେକ୍ଟ ମାନେ ମୋଡ଼ ଠିକ ଅଛି, ମୋଡ଼ କିଛି ନାହିଁ। ଏଠି କ'ଣ ଆକୁ ସିନ୍ଦୁର ପିନ୍ଧେଇନି, ତାକୁ ସିନ୍ଦୁର ପିନ୍ଧେଇ ଦେଇଛି। ତା'ର 2ଟା ପିଲାକୁ ନଷ୍ଟ କରିବାକୁ ବସିଥିଲା, ତା'ର ହେଇଟି 2ଟା ନଷ୍ଟ କରିକିରି ଆଉ ଗୋଟେ ଝିଅଟେ ହେଇଛି, ଝିଅଟାକୁ ହେଲା 3-4 ମାସ। ସିଏ ସମ୍ବଲପୁରରୁ ଏତେ ଦୂର ଆମ ବରହମପୁର ଦେଶ ବେରା ସାଇକି ଆସୁଛନ୍ତି ବୋଇଲେ ଆମକୁ ଧନ୍ୟବାଦ ଦେଉଛି। ଇଆଡ଼େ ଦୀପିକାକୁ ଦେଖିବେ, ଇଆଡ଼େ ତାଙ୍କର କଥା ହେବ ଶୁଣିକିରି ମାନେ ଏଠି ଆସି ପହଞ୍ଚିବେ। ତା ଦେହରୁ ପ୍ରେମ କଲାବେଳୁ ପ୍ରେମ କରିଦେଲା, ପିଲା 2ଟା ନଷ୍ଟ କଲାବେଳୁ 2ଟା ନଷ୍ଟ କରିଦେଲା, ତା ଦେହରୁ ଗୋଟେ ଝିଅଟେ ହେଇଗଲା ବୋଲିକି କାଢ଼ିଦେଲା। ଏବେ ଚାରିଆଡ଼େ ମାନେ ଡାଇରେକ୍ଟ ଏବେ ଗୋଟେ ଝିଅ ସହିତ ନିର୍ବନ୍ଧ ହେବା ପାଇଁ ଫୁଲ ସଜାଇକିରି ତା ମାମୁଁ ମାଇଁକି ଧରିକିରି ବସିଛି। ଏଗୁଡ଼ା କୋର୍ଟର କଥା ଆଜ୍ଞା, ଜେଲ୍ରେ ତ ଗଲୁ 4 ମାସ ରହିଲୁ, ସେମ୍ ସେ ଦୀପିକାରେ ଯେମିତି ଦିନେଶ ରହିକିରି ଆସି ସେମ୍ ସେ 4 ମାସ ଜେଲ୍ରେ ଯାଇକିରି ଆସି ଏବେ ଆସିଲା ପରେ ବାହାଘର ପାଇଁ ରେଡ଼ି କରିଦେଲାଣି। ଏବେ ଯିବି ଆଗ ବାହାଘରଟା ବନ୍ଦ କରିବି।